ଶୁଣ, ତୁ ଯଦି ଆସିବୁ ଏଥର ଥୁକୁଲ କହିଦେବି ମୁଁ। ଘଣ୍ଟା ଘଣ୍ଟା ପାଇଁ ଦୌଡ଼ୁଥିବା ସେ ସେକେଣ୍ଡ ଘଣ୍ଟା ଆଗରେ ଥୋଇଦେବି ଢିମା ଢିମା ପଥର। ତତେ ବସେଇ ଦେଇ ଭଲ ଭାବେ ଥରୁଟେ ଦେଖିନେବି। ତୋ ମୁହଁକୁ ତୋଳି ଧରିବି ଠିକ୍ ସେମିତି ଯେମିତି ଏବେ ମୁଁ ମୁଠା କରି ଧରି ବୁଲୁଛି ମୁଠା ମୁଠା କଣ୍ଟା ଆଉ ମୁଠା ମୁଠା କାଚ ଖଣ୍ଡ ସବୁ। ତୁ ଯେତେ ବାଲି ପୁରେଇ ଦେ ମୋ ଆଖିରେ, ମୁଁ ଜଳ ଜଳ ଚାହିଁଥିବି ତତେ। ତୋ ଧମନୀର ରକ୍ତ ପ୍ରବାହ ତୋ ଆଖି କଣ ଦେଇ ବହିଯିବା ଯାଏଁ, ତୋ ଆଖି ଲାଲ ହେଲା ଯାଏଁ ନିରେଖି ଚାହିଁଥିବି ତତେ। ତୁ ସବୁଥର ଭଳି କିଛି ବି ପ୍ରତିଶ୍ରୁତି ଦେବୁନି, ତୁ ସବୁଥର ଭଳି କିଛି ବି ପ୍ରତିଶ୍ରୁତି ଦେବୁନି, ଆଉ ମୁଁ ସବୁଥର ଭଳି ହଜାର ହଜାର ପ୍ରଶ୍ନ ଚିହ୍ନ ରଖିବି ତୋ ଆଗରେ। ଏଥର ଆଶା ଅନୁରାଗ ପ୍ରାପ୍ତି ମୋହ ସବୁଠୁ ଦୂରରେ ନିର୍ଭେଜାଲ ଶବ୍ଦ କହିବୁ। ବୁଢ଼ୀ ଅଶୁଣୀ କଥା ଜାଣିଛୁ? ଶୁଣିଛୁ ରାଜଜେମାର ଦୁଃଖ କଥା? ଠିକ୍ ସେମିତି ତତେ ତ ଅତୀତ ବାନ୍ଧି ରଖିଛି ନା। ଶୁଣ, ଅତୀତ ବୁଢ଼ୀ ଅଶୁଣୀ ପାଖରୁ ଏବେ ମୁଁ ଛଡ଼େଇ ଆଣିବି ତତେ। କିନ୍ତୁ ଏଥର ଆସିଲେ ଥରୁଟେ, ବାସ୍ ଥରୁଟେ, ସାତତାଳ ପଙ୍କରେ ଥିବା ସେଇ ଫରୁଆର ଠିକଣା ତୁ କହିବୁ, ଯଦି ତୁ ମୋର ହବୁ।